ଜାନୁଆରୀ 26 ପତାକା ଉତ୍ତୋଳନ କଲେ ବହୁତ ଖୁସିରେ ମିଳିତ ହୋଇଥିଲେ। ସମସ୍ତେ ଆସିଲେ। ଜାନୁଆରୀ 26 ପ୍ରୋଗ୍ରାମଟିଏ ହେଲା। ଛୋଟ ବଡ଼ ଭାଇ ଭଉଣୀମାନେ ଝିଅ ମୋର ସମସ୍ତେ ମିଶିଥିଲେ। ଛୋଟ ପିଲାମାନେ ଡ୍ୟାନ୍ସ କଲେ। ମ୍ୟୁଜିକ୍ ଚେୟାର ମଧ୍ୟ ହୋଇଥିଲା। ସେହି ଡ୍ୟାନ୍ସରେ ମୁଗ୍ଧ ହୋଇ ସବୁ ଭାଇ 100 ଟଙ୍କା ଦେଇଥିଲେ। ମ୍ୟୁଜିକ୍ ଚେୟାରରେ ମୁଁ ଭାଗ ନେଇଥିଲି। ସେହି ମ୍ୟୁଜିକ୍ ଚେୟାରରେ ଭାଗ ନେଲା ପରେ ଫାଷ୍ଟ ମଧ୍ୟ ହୋଇଥିଲି। ତାପରେ ଆସିଲା ଗୁପଚୁପ ଖାଇବା ଖେଳ। ଗୁପଚୁପ ଖାଇବାରେ ମିଲୁ କରୁଛି ବେଳ। ଖାଇ ଖାଇ ରାଗ ହୋଇଗଲା। ମିଲୁ ଦୌଡ଼ି ଦୌଡ଼ି ପଳାଇଲା। ତାପରେ ଆସିଲା ଆମ ଲଭଲି ଝିଅ ମୋର ଗୁପଚୁପ ଖାଇବାରେ ରେଡ଼ି ହେଇଥାଇ ଠିଆ। ଧୀରେ ଧୀରେ କରି ଗୁପଚୁପ ଖାଇଲା। ଖାଇ ଖାଇ ସିଏ 16ଟି ଗୁପଚୁପ ଖାଇଦେଲା। ତାପରେ ଆସିଲା ବେବି ଦିଦି ଆମର କରି ଗୁପଚୁପ ଖାଇଦେବେ ବୋଲି ସବୁ ଭାବିଥିଲେ, କିନ୍ତୁ ଖାଇ ନ ପାରି ବାନ୍ତି କରି କରି ପଳେଇ ଗଲେ। ତାପରେ ଆମର ଆସିଲେ ମମତା ରାଜଭର। ଖାଇବ କହି କହି ଆସିଲା, କିନ୍ତୁ ଖାଇପାରିଲେ ନାହିଁ। ତାପରେ ଆସିଲି ମୁଁ। ଖାଇବି ନ ଖାଇବି କହି କହି ଖାଇଦେଲି ସବୁ 21ଟି ଗୁପଚୁପ ମୁହିଁ। ତାପରେ ଦେଖି ଅଚାନକ ହେଲେ ଆଶ୍ଚର୍ଯ୍ୟ ହୋଇଗଲେ ଭଉଣୀ ମୋର। ମାମା କ'ଣ କରିଦେଲା? ଗୁପଚୁପ 21ଟି ଖାଇଦେଲା। ପାଟିରେ ମୋର ଧରୁ ନଥାଏ। କରି ମୁଁ ଖାଇଦେଉଥାଏ। ପାଟି ପୁରେଇ ଚାଲିଗଲି। 21ଟି ହେଇଗଲା ପରେ ଦାଇ ଦାଇ ପଳେଇଲି। ବୋଉ ଦେବସ୍ମିତା ପୁଣି ଡାକୁଥାଏ, ଆସ କିଏ ଖାଇବ ଟିକିଏ ବସ। ତାପରେ ପୁଣି ଖାଇବା ଆରମ୍ଭ କଲେ। ଗୁଡ଼ି ଖାଇଲା। ଧୀରେ ଧୀରେ କରି ଗୁଡ଼ି ଖାଇଲା। ଦୌଡ଼ି ଆସି ମୁଁ ପାଣି ପିଇଲି। ରାଗ ହୋଇଥିଲା ବେଳେ ଦୌଡ଼ି ଆସି ମୁଁ ପାଣି ପିଇଲି। ତାପରେ ଗୁଡ଼ି ଖାଇବା ଆରମ୍ଭ କଲା। ଧୀରେ ଧୀରେ କରି ଗୁଡ଼ି ଖାଇଲା। ଗୁପଚୁପ ଖାଇଲା। ସୁପୁଟି ଖାଆନି ବେଶୀ ଫୁଲି ଯିବୁ ହୋଇ। ଗୁଡ଼ି ପଳାଲ ଖସି। ତାପରେ ଦେଖନ୍ତୁ ଆସିଲେ କିଏ ଗୁପଚୁପ ଖାଇବାକୁ ଆସରେ ଧାଇଁ। ରୀତା ଆସିଲା ଖାଇବା ପାଇଁ। ଧୀରେ ଧୀରେ କରି ଖାଇଲେ ସେ 3ଟି ଯାକ ନାହିଁ। ତାପରେ ଆସିଲେ ରେବତୀ ମା। ରେବତୀ ଖାଇଦେଲେ ସବୁ। ଧୀରେ ଧୀରେ କରି ପାଟିରେ ପୁରେଇ ଖାଇଦେଲା ରେବତୀ ମା। 16ଟି ଖାଇସାରି ଥକି ଗଲେ ସିଏ। ତାପରେ ଆସିଲେ ନିନି ପାତ୍ର। ଖାଇଲେ ମାତ୍ର 6ଟି ହାତର। ସମସ୍ତଙ୍କୁ କହିଲି ମୁଇଁ ପାଟିଚୁପ କରି ବସିବ ସଭିଏଁ ଭଉଣୀ ଭାଇ। ତାପରେ ଆସିଲା ଜିଲିପି ଖେଳ। ଜିଲିପି ଖେଳରେ ବାଙ୍ଗିରି ଆମ ସତେ କରିଛେ ମେଳ। ମଝିରେ ହୋଇଛି ଡନା ଠିଆ ହୋଇ। ଡ୍ୟାନ୍ସ କରି କରି ଖାଉଛେ ଆମେ ମିଶିକରି ଭାଇ। ଭାଉଜ ସୋନାଲି ଡେଇଁ ଡେଇଁ ଥକିଗଲା ପରେ ମୁଁ ତାପରେ ଗୁଲ ଗୁଲ ଘୋରି ଘୋରି ଖାଉଛି ମୁହିଁ। ଖାଇ ତ ପାରିଲି ନାହିଁ। ଜିଲିପି ଶେଷରେ ଡନା ଦେଇ ଆମର ଫାଷ୍ଟ ହୋଇଗଲା ଯାଇ। ସଭିଏଁ ଖୁସି ହୋଇଥିଲେ। ଦେଇଥିଲେ ଯେତେବେଳେ ଆମର ଗେଷ୍ଟ ଭାଇ, ଯେତେବେଳେ ମୋତେ ମଧ୍ୟ ଦେଲେ ବାଲ୍ଟିଟିଏ କପ୍ଟିଏ। ବହୁତ ସେଇ ଛୋଟ ଉପହାର ପାଇଁ ବହୁତ ଖୁସି ହୋଇଥିଲି ଯାଇ। ଥ୍ୟାଙ୍କ ୟୁ ଭାଇ ଦେଇଥିବା ପାଇଁ। ତମ ଉପହାରଟିଏ ନେଇ ଆସିଲି ମୁହିଁ। ଡନା ଦିଦି ଆମର ବାଲ୍ଟିଟିଏ ଧରି ଲାଜ କରୁଥିଲେ ଯାଇ। ଭାଇଟିଏ ଆମର ଭାଷଣ ଦେଲେ। ସମସ୍ତଙ୍କୁ ଖୁସି ହୋଇ ମନଟିଏ କଥାଟିଏ କହିଲେ। ଯେତେବେଳେ ଅସୁବିଧାରେ ସବୁ ଥିବେ ସେକେଣ୍ଡ ହେବ ନାହିଁ, ପହଞ୍ଚିଯିବି ପାଖରେ ଯାଇ। ତାପରେ ମୋ ଛୋଟ ପିଲାମାନଙ୍କର ଗିଫ୍ଟ ଦେବା ପାଇଁ ମୁଁ ମଧ୍ୟ ଛୋଟିଆ କଥାଟିଏ ମଧ୍ୟ କହିଦେଇଥିଲି। ସମସ୍ତଙ୍କୁ ମଧ୍ୟ ଛୋଟ ଛୋଟ ଗିଫ୍ଟ ଦେବାର ବ୍ୟବସ୍ଥା କରିଥିଲି। ଥ୍ୟାଙ୍କ ୟୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ।